ଆସିବ। ପଇସା କାହିଁ? ଛୋଟ ଛୁଆଟିଏ ତୁ, ବଡ ହେଇଗଲେ ତୋ ପାଇଁ ସାଇକେଲ ମନକୁ ଆସିବନି? ଏମିତି ଜିଦ୍ଦି କରନ୍ତି ନାହିଁ। ତୁ ଛୋଟ ଛୁଆ, ବଡ ହେଇଯା। ସାଇକେଲ ଏଖୁଣି ତୋ ଦରକାର ନାହିଁ। ତୁ ତ ସକାଳୁ ଯିବୁ ସ୍କୁଲକୁ, ଆସିବୁ ସନ୍ଧ୍ୟା ବେଳକୁ, ସାଇକେଲ ଚଲେଇବାକୁ ସମୟ କାହିଁ ତୋତେ? ନୂଆ ସାଇକେଲଟେ କିଣିବାକୁ ଏଖୁଣି 5ରୁ 6 ହଜାର ଟଙ୍କା ଦରକାର। କୋଉଠୁ ଆସିବ ପଇସା? ଆମ ବା ଗରିବ ଲୋକ, ପଇସା ଏତେ କୋଉଠୁ ଆସିବ? କାନ୍ଦେ ନା, ମୋ କଥା ମାନେ। ବାପା ତତେ ଏଇଖୁଣି ବିଗିଡୁଥିଲା, ମାରିବ। ତେଣୁକରି ତୁ ସାଇକେଲ କଥା ଭୁଲିଯା। ତୁ ବଡ ହେଲାଠୁ ତୁ ନେଇ ସାଇକେଲ ଯଦି କହିବୁ, ନହେଲେ ଗୋଟେ ପୁରୁଣା ସାଇକେଲ କାହାଠୁ ଦେଖିକି କିଣିଦେବି। ନୂଆ ସାଇକେଲ କିଣି ହବନି ବାପା। ସାଇକେଲଟା କଣ କଣ ହେଇଛି? ମାଗି ନା ମୁଢି ନା ଚେନାଚୁରୁ? ତୁ ବୁଝୁନୁ କାହିଁକି? ଆଉ ନ ବୁଝିଲେ ଫେର ମାଡ଼ ଖାଇବୁ, ଅଶାନ୍ତି ହବ, କାହାର କଣ ହବ। ବୁଝୁ, ସାଇକେଲ ଏଇଖୁଣି କିଣି ହବନି। କଶ୍ମୀର ଗାଡି ମୋ ବାପାଟା ବା, ସାଇକେଲ କିଣି ହବନି।